This video is only for funny purpose, so don't take it seriously. ताଳ ଖାଇବି ମୋ ବାରିରେ ତାଳ ପଡୁଛି ଗାଈ ଖାଇ ଯାଉଛନ୍ତି ମୁଁ ଏଟା ପଚା ଅଛି ଏ ଗୋଟିଏ ପୁରେଇ ଦେବା ଗୋଟିଏ ତାଳ ଆଉ କାଇଁ ହେଇ ଏ ଗାଈରୁ ଗାଈ ତାର ଗୋଟେ ଟାକୁଆ ନେଇକି ପଳେଇଛି ହଉ ହଉ ତାଳ ଆଜି ତାକୁ ଚଚଡ଼ି କରିଦେବା ଆଉ ତାଳ ଚଡ଼ଚଡ଼ି ଆଉ କ'ଣ ଚୋପା କ'ଣ ବାହାରିଲାଣି ଏ ଚୋପା ବି ପଶୁ ଆଉ ତାଳ କସ୍ ଖସିବ ନା କ'ଣ ଡର ମାରିଲା ଗଳି ଆଉ ଓହୋ କିଛି କାହିଁ ଆଉ ତାଳ ଫାଳ ଏଇ ଗୋଟେ ତାଳ ପଡ଼ିଯିବା ମୁଁ ଭୁଲି ଯାଇଥିଲି ଆଉ ଏଟା ବଡ଼ ତାଳ ଏଟା ବଡ଼ ଗଛର ତାଳ ସବୁ ହେଇଗଲା ଭର୍ତ୍ତି ହଁ ଟୋକାଟା ଯାଇଛି କୁଆଡ଼େ କ'ଣ କରିବା ଯାଇଥାଉ କ'ଣ କି ଫ୍ରି ଫାୟାର ଖେଳୁଛି ଯେ ଖାଲି କହୁଛି ମାର କର ସେ ସବୁ ତାଳ ଗଛ ମୂଳରେ ତ କେତେବେଳେ ଦେବଦାରୀ ଗଛ ମୂଳରେ ସେ ଖାଲି ତ ଏ ଗଳି ପିଲା ମୋ ତାଳ ଧରି ଖାଲି ମାନ କଲା କ'ଣ କରିମି କହ ମୁଁ କିଛି ବୁଝିପାରୁନି ଯାଇଥାଉ ତା ପାଇଁ ତାଳ ପିଠା ତାର ଟିକେ ରସୁଣ ଆଚାର ଦେଇଦେମି ଖାଇଦମ ମାରିକି बालू तो टली टाकुर टे उठे मौसा तमे की एमिते मते टाणी नेला सी बालू आउ हो र त पे आउछ देई र कुआ मौसा कोन तू कुआरे जाउ रे बापा ए जाउ जे फॉर्म फिलअप कराबे मोर तो छिंडे देलो तमे देखान तोर जागार छिंडे जी तो सेपटा तो मु देखि पारिमी जाडा मु कहउथिनी बालू आ ए देखु ताळ गुडा गोटौदिनी आसी देखुनु से हम ताळ गछ ताळ कोन हबो हे ताळ देखै केते ताळ कोन पिठा टिके करबा टोकाटा हमर कहिछि हम नाळुटा भारी ताळ प्यारा नाळू तमे ताळ दियो आउ कोनटा कोन ताकू भी दियो हेले सी टोका यार फ्री फायर खेलू कोन कहजो कोन कहूची अरे रोई जा मते बाजी कोला कोन तारती फॉर्म फिलअप से जाईची सब कोन जारस करी तब ता हा गुडा जारस करी तमे ताकू जा भाबु जे से नुह ना सत ना हां सत चलो देखियो हेडी खेलु दे बसी फ्री फायर रे रस ताळ कपाडा र कोला कर आजी बाने पागो सो चल देखिबो चल हां चल ए बुड़े Free fire. Free fire. एडी खेलु एडी फॉर्म फिलअप सेपट रे अब घर पछ आंब गछ मूल जो फॉर्म फिलअप हो ना तेंतुल गछ मूल रे से फॉर्म फिलअप हे परिबनी पर देखु छी सेपट रे सेपट स्क्वायर देखि जाटी मु पानी भलिया खर्च करेनी यार भाई फॉर्म फिलअप कर बैठी के बे छोड़ा यस भोगी मा बापा को कहबो छोड़ा तमे हां तमे टिके रो भद्रामी पसला पाटी कमी जीवो हां टिके रो हाथ खसुनी हाथ खसुनी तो रियांग पचर कमी भाई को पाउडर रे को पाउडर गुडा सारी देला रे मार ए कोन जे कोन माना कर कोन करछु ए रुआ बापा टिके रुआ तमे आ रियांग चल जीवाटा कमी जे मोर कोन एटा कोन ब्रेक टाइम रहिमी हां तते मु कनी मो पुआ सब पर आसो बाटी चिलाना ए ये भारी खतरा गेला मार ए से पड़ रे भाई से मार कर पछरे करिबू आजा मोबाइल जो ए बंद गेला रट सुन मो धनटा तू कहलु मु जाउजी फॉर्म फिलअप करमी मु तो पई सुकुआ चचड़ी पखाळ भात आंब खट्टा करी रखी से सार आसीना दी बा को सार आसीने फॉर्म फिलअप जब सार आसीने दी ताकू तो कोरोना आ गेला स्कूल को कोरोना जा स्कूल के नादी मार फोन करम दे मत फोनटा दे फोन करम दे चल हम को मार अच्छा रो अपन चप्पलटा भी नेबा पिंतु न मो कामु चा गोरे चा रो अपन मोबाइल दियो बंद गेला पटर बा चल एटा को धरि सपोर्ट रे अन्नी जी सपोर्ट रे तो बापा आसु ना अब पाउडर दियो देखा बापा तो पाउडर अछि खाली
ଓ ମଉସା କୁଆଡେ ଯାଉଛ? ଏଇ ସେ ତୁ ଆସିଗଲୁ ଭଲ କଲୁ ରେ ମା ସେପଟରେ ଭାଇ ସେପଟରେ। ଆରେ ଦେଖ ହଡିଏ ଟୋକା କାଇଁ ଛାଲତି ମାଲି ହଉଛି? ଖାଲି ଖାଲି କହୁଛି ସେପଟକୁ ମାରେ ଏପଟକୁ କୁଆଡେ କୁହ ଜଲ୍ଦି। ଏଇ ମୁଁ ଯାଉଥିନି ସେପଟେ, ସେପଟେ। ଫର୍ମ ଫିଲଅପ ଟିକେ ବନ୍ଦ କଲି ବନ୍ଦ କର ଟିକେ ଆଉ ତୁ କହ, ତମେ କୁହ। ମୁଁ କଣ ଯାଉଥିଲି ସ୍କୁଲକୁ ହଁ, ସେ ଫର୍ମ ଫିଲଅପ କଥା ପଚାରିଲେ କଣ ତୁ କରିଦେଇଛୁ ଏ ତମେ ଫର୍ମ ଫିଲଅପ ଯାଉଥିଲା ଆଜି ଲାଷ୍ଟ ଡେ ଥିଲା ତାଇ ବି ସାରେ ପଳେଇଲେଣି ତାଲା ଫୋନ ପକେଇ। ଦେଖିଲୁ ଦେଖିଲୁ ତ ଏଇ କାହିଁକି ଭଲ ପିଲା ନବ ସେପଟରେ ମୁଁ ବା ମଉସା ଦେଖିଲୁ ଶୁଣ ଟିକେ ଦେଖିଲୁ ଚାଲାକିଆ ଗୋଟିଏ ଆମ୍ବ ତୁ ଏଠୁ ମୋ ଘରୁ ଖଟା ଚୋରିକି ନେବୁ ସିଏ ଖାଇବ ଠାକରା ତୁ କେବେ ଆମ୍ବୁଲ ଦେଖି ତାର କାଇଦା କରି ଆଗୁଟା ଫର୍ମ ଫିଲଅପ କରେ ତୁ କଣ ତେନ୍ତୁଲି ତୋଳିଥିଲୁ ମୁଁ ଅନଲାଇନରେ କରିଦେଇଛି ବା ଅନଲାଇନରେ ତ ଫର୍ମ ଫିଲଅପ ହଉନି। ସାର୍ ମୁଁ ଆଗରୁ 50 ଟଙ୍କା ଏକ୍ସଟ୍ରା ଦେଇ କରିଦେବି। 50 ପଇସା ନେଇ କରୁଛି। ମୋ ଗଛ ନଗେଇ ତା ବାଡି ପଛ ପଟରେ ଟଙ୍କା ଗୁଡା ଖାଲି 2000 ଟଙ୍କା ଗଳିଛି ବାପା ଆଉ କଣ କହୁଛୁ ମୁଁ ସେ ପଇସା ନେଇଥିଲା ଫର୍ମ ଫିଲଅପ ସେ କଣ ହେଇ, କରିବ? ହରି ହୋ, ତୁ ଫୋନ ବାପା ମାନେ କାଲି ମୁଁ ଗୁଣ୍ଡି ପାଇଁ ରଖିଥିନି 10 ଟଙ୍କା କଣ କଲୁ ସେଟା କଣ କଲୁ ତତେ ଗୁଣ୍ଡି ପାଇଁ ପଇସା ରଖିଥିନି ତୁ ତାକୁ ତ ନେଲୁ କଣ କଲୁ ଫର୍ମ ଫିଲଅପ କଲୁ ନା ନାଇଁ ହଁ ମୁଁ ଅନଲାଇନରେ କରିଦେଇଛି ଫର୍ମ ଫିଲଅପ। ସବୁ ତ ତୋର ମିଛ କହୁଛି ଅନଲାଇନରେ ଫର୍ମ ଫିଲଅପ ହଉନି। ସବୁ ତୋର ଅନଲାଇନ ଅନଲାଇନ ସବୁ ମୋର ଅନଲାଇନ ପ୍ଲେ ଷ୍ଟୋରରୁ ତମେ ଯେତେବେଳେ ଅନଲାଇନରେ ମୋ ଜନ୍ମ କରିଥିଲେ ମୁଁ ଅନଲାଇନରେ ଫର୍ମ ପକେଇବି ନା କାହା ଫର୍ମ ହଁ ମୁଁ ଭୁଲି ଯାଇଥିଲି ହଉ ପ୍ଲେ ଷ୍ଟୋରରୁ ଡାଉନଲୋଡ ହେଇଥିଲା। ହଉ ଠିକ ଅଛି ଆଉ ପଇସା ଗୁଡା ତ ଭଦ୍ର ଭାଇ କରୁଛୁ ଆଉ କଣ ତତେ ପଚାରୁଛୁ କଣ ତଳୁ କାଲି କାହିଁ ତଳେ କଣ ହଉଛି ସିଏ ଖାଲି ସତ କଥାଟା ହେଲା ଗୋଟେ ଟପ୍ ଅପ୍ ଆସିଥିଲା 2 ମାସ ପାଇଁ ମୁଁ ପକେଇ ଦେଇଛି କଣ ତା ଦେହରେ କମିଲା ଡାଇମଣ୍ଡ। ଏଇ ମୁଁ କେତେ ଖୁସି ରେ ସେ ଡାଇମଣ୍ଡ ସେ ଘରକୁ ଆଣିବନି ସେ ଗେମରେ ତା ପୁଣି ବରବାଦ କରିବ। ସେଟା ମୋବାଇଲ ଭିତରେ ଆସେ। ରେ ହେଇ ମୁଁ ଭାବୁଥିଲି ବୋଧେ ସୁନା ପୁନା ଆମ ଘରକୁ ଆଇଛି ସେ ଖେଳରେ ଆପା ହଁ ଖେଳ ତୁ ଏ ଖେଳ କଥା ଏଇଟା ବିକିଲେ ମୁଁ କୋଠା ତିଆରି କରିବି। ହଉ, ମୁଁ ହଉ, ଆଇଡିରେ ଠିକ ଅଛି। ଜିନିଷ କରିଛି ବୁଝିନି। ଟଙ୍କା 30,000 ବିକିବି। ବାଡା ତାକୁ ରେ ଶୁଣ ଭାଇ ମୁଁ କହି ଯଦି ତମେ ତ ମେଡିସିନ ପାଇଁ ଆକୁ ପଇସା ତାକୁ ତ ଜରିମାନା କରିଦବ ସେତେବେଳେ ବୁଢା ଉଲ୍ଟିକି ପଡିଥିବ। ଅନାନି ବାପାରେ କଛା ଉପରେ ଥିବା ଗୋଡ ତଳକୁ ଥିବ ପଡିଥିମି ମରିଯାଇଛି ପୋତିଆ ପାଇଁ ବି ପାଇବୁନ ମାଟି ଟିକେ ଭଲ ଦନ ନ କରି ତତେ ବେଳେ ତୁ କିନ୍ତୁ ମୁହଁକୁ ଦେଖିନି କେମିତି ଶାନ୍ତ ସରଳ ମୁହଁ କରିଦଉଛି ତମେ ତ ଭଲ ଥିଲ ଆଉ ମୋ ଭଳିଆ ଯେତେବେଳେ ଥିଲା ଆଉ କଣ? ନଈ ତୁଠରେ କଣ ହଉଥିଲା ମୁଁ ଖୋଲିମି ଏଇ ସାଙ୍ଗେ। ନା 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 କହିମି ନେ ର ତୁ ଶୁଣୁ ବାଳୁ ବାପା କହିମି। ନା ନା ହଉ ହଉ ଆଉ- ତମେ କୁଆ କହି ହଉ ଦା ମୁଁ ଆଉଛି ମୋର ଟିକେ ଟାଇମ ହେଇଗଲାଣି ହଉ ଆସ ଭାଇରେ ମୁଁ ବି ଆସୁଛି। କୁଆଡେ ବାଏ। ହଉ ତୁ ଯା ବାପା ନାଳୁଆ ବୁଢାଟା ଭାରି ଟେନସନ୍ ଦଉଛି ଯେତେବେଳେ ଖେଳାଳୁ ଆସି ଖାଚା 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 ଦଉଛି ଆସି ସେ ବୁଢାକୁ ପାନେ ଦଉଛି। ହଉ ନାଳୁ ଯାଉଛି। ବାଳୁ ର ଭାଇ ବାପ ପୁଅ ମତେ ଭୟ କେଲୁଛନ୍ତି। ର କହ ସେ ବୁଢାଟା ଆଜି ମତେ ବେଜିତ କରିଦେଲା ତାର ଗୋଟେ କଣ କରିବାକୁ ପଡିବ କଣ କରିବା? ତୁ ଟିକେ କିଛି ଭାବେ କଣ କରିବା? ହଁ ଗୋଟେ ବୁଦ୍ଧି ଅଛି। କଣ କଣ ଜଲ୍ଦି କର କରିବା ତ? ବନ୍ଦ କରିଦେଲି ବା ତୋ ବାପା ମାନେ ଆଇ ମିନ୍ ମୋ ମଉସା ହଁ ସିଏ ସେ ଯୋଉ ଆମ ସେଠି ଯୋଉ ମଲ୍ଲି ବାଡ଼ି ହଁ ହଁ ମଲ୍ଲିବାଡ଼ି ହଁ ସେଇଠିକି ତାକୁ ତ ପର ସେ ନାଳ ବୁଢା ହେଲା ପର ବାଡ଼ି ଝାଡ଼ା ଯାଇନା ହଁ ସେଟାରେ ତ ଅଛି ହେଲା ସେଠି ଝାଡ଼ା ଯାଏ ସବୁଦିନ ହଁ ହେଲା ସେଠି ଆମେ କଣ କରିବା ନା ଭାଇ ବୁଢା ଆଜି ନାମ ନବ ବାଗେ କିନ୍ତୁ ତାକୁ ଆଜି ପାନି ଦେମି ବୁଢା ଏଇ ଶୁଣୁ ମୋ ନା କିନ୍ତୁ କହିବୁନି ଧରା ପଇଲେ ନା କହିବୁନି ଆମ ଦିନ ନା ଟୋଟାଲି ପଡିବନି ଏମିତି ମୁଁ କରିବି ତୁ ଖାଲି ମତେ ଆଇଡିଆ ଦେଲୁ କାମଟା ଦେଖ କିଏ କରୁଛି ହଉ ହେଲା ହେଲା କାଲି ଦେଖିବା ଆଉ ପରଦିନ ସକାଳ ଘଟଣା ଅଛନ୍ତି କି କୋଉଠି ଶୁଣ ମୁଁ ସେ ବାଡ଼ି ତ ସବୁଦିନ ଝାଡ଼ା ଯାଏ ଆଜି ବି ଝାଡ଼ାଟା କ୍ଲିୟର ହବ ସେ ଅଛନ୍ତି ବି କୋଉଠି ନା କେହି ନାହାନ୍ତି ହେଲା ଯିବା ବୁଢା ପାଣି ମାରିନି ଆଜି କଣ ମତେ କହୁଥିଲା ଆଗକୁ ଏଇଟା ବୁଢା ଆଜି ଆସିବ ତୁ ସେପଟୁ ପଳା ମତେ ଦିଆ ହେଲା ମୁଁ ଦେଖୁଛି ଶଳାଟି ବୁଢା ଆଜି ମତେ କହୁଥିଲା ଖେଳେଇ ଦବନି ଆଜି ନାମ ନବ ସେ ବୁଢା ଆଜି ନାମ ନବ କି ଶାନ୍ତି
ଯାହା କଖାରୁ ପଡ଼ି ଖାଇଲେ ବି ପଛ ପଟରୁ ବାହାରି ପଡୁଛି ସୋଲା ମଟର ମାନେ କିଛି ପେଟ ଭିତରେ ରହୁନି। ହଉ ଛାଡ଼ିଦେବା। ହଉ ପାଣି ଛାଟି ଦେଲା ମାନେ ଯୋଉ ମଜା ଲାଗିବ ଥଣ୍ଡା ଥଣ୍ଡା। ସେ ମଲ୍ଲି ବୋଉ ଆଇଲା କି ନା ନା ଦୌଡ଼ି ଆସରେ ଦୌଡ଼ି ର ଆଜି କୋଉଠୁ ଶୁଭିଲାନି ଚାଲି ଦେଖି ଖାଇଗଲା ବୁଢା ନାମ ନଉଛି ଶଳା ମତେ ଖେଳ ଦଉନାହାନ୍ତି ଆଜି ଏ ଫ୍ରି କିଏ ମରିଗଲା କିଏ ମରିଗଲା ବାପା କୋଉଠି ବାପା କଣ ହେଇଛି କଣ ବାପା ବସି ପଡ କଣ ହେଲା ବାପା ତମର ଆଡେ ଗୁହ ବାଟେ ଆଡେ ପଳେଇ ଆସ ଇଆଡେ ପଳେଇ ଆସ ବାପା ଇଆଡେ ପଳା ଇଆଡେ ପଳା ଇଆଡେ ପଳା ଏଡି ବାପା ଏଡି ଭଲ ଲାଗିଥିବ ବାପା ଭଲ ଲାଗୁଛି ତମ ଅବସ୍ଥା କିଏ କଲା କି ବାପା ଆରେ ବାବୁରେ କଣ କହିବି ମୁଁ ବହିଦିନ ଏଇଠି ଝାଡ଼ା ଯାଇଛି ହଁ। ମୁଁ କଣ ଜାଣିନଥିଲି ସବୁଦିନ କିଏ ନଜର ପକେଇ ରଖିଛି ମତେ ମୁଁ ପାଟ ଦାନ୍ତ ଦାନ୍ତ କାଟି ଭିତରେ ଆମର ବା ଲାଟିନ୍ ଅଛି ଲାଟିନ୍ କି ନ ଯାଇକି ପରବାଡି ତମେ କାଇଁ ଯାଉଛ କଣ ଏଇ ଖାଇଗଲା ଲୋ ବାପା ଲୋ ମୋଦି ତମକୁ କାହିଁକି ଲାଟିନ୍ ଦେଇଛି ସେ ତାଙ୍କୁ ଧନ୍ୟବାଦ ତମକୁ ସବୁ ଧନ୍ୟବାଦ ତମେ ମତେ କହିଥିବାର ଉପଦେଶ ମୁଁ ନ ମାନିକି ଆଜି ଆସିକି ମୋର ଖାଇଗଲା ଖାଇଗଲା କହୁଛି ହେଇ ସେଇ ନାଳୁଆ ବୁଢା ର ପୁଅ ଆଇଲା ହଉ ହେ ବାବାରେ ମୁଁ ବାଟରେ ଦେଖି ମୁହଁ ଟିକେ ଚାଲି ପାଇଲି ବାଟରେ ହଉ ଚାଲ ଆଉ ତମେ ଯାହା ଘରେ ରେଷ୍ଟ ଟିକେ ନେଇଯିବ ମୁଁ ଯାଇ ଟିକେ ପେଟେଇ ପଡେ ହଁ, ଯାଇ ପେଟା। ସେ ଖଟ ତଳେ ଟିକେ ପେଟେଇ ପଡେ ଥଣ୍ଡା ହେଇଯିବ ବସେ ଦେହ ବଡିଟା ତମେ ଟିକେ ଯାଅ। ଥଣ୍ଡା ହେଇଯିବ ହଉ ନାଳୁ ବାଳୁ ମାଇଲି ହଉ, ହଁ ହଉ, ହଉ ତମକୁ ବାରି ଲାଗିଲା ହଉ ଯାଅ ଆବା ଯା ଦେଖିକି ଯିବ ହଁ। ପାଟରେ କୁଣ୍ଡେଇ ହେଲେ ମତେ କଣ ଡାକିବ ହଁ। ହଉ ସେ ରାଖିବେ ଆଚ୍ଛା ପିଲାଟା ଭଲ ପାନେ ନେଇଛି ନା ନା ଭାଇ ରେ କଣ ଗୋଟେ ସିରିୟସ୍ କଥା କହିବାର ଅଛି ଶୁଣ ର ତୁ ସିରିୟସ୍ କିଛି କହନା ନା ନା ଶୁଣ ତୁ ଗୋଟେ କଥା ଶୁଣ ତୋ ବାପାଟି କେତେ ପରିଶ୍ରମ କରିବ ତାଣି 2 ଟଙ୍କା 2 ଜାଣିଛୁ ତ ସେ ବୁଢା କଣ କରୁଛି ହାଁ? ଶଳା ଯାଇକି ଶୁଣୁ ତୁ ଟିକେ। ବହୁତ ଝାଳ ଝାଳ ଆଣ୍ଠି ହେଇସାରିଲା ପରେ ବି ତୋତେ ଆଣି ଟଙ୍କାଟେ ତ ମୁହଁରେ ଖାଇବା ପାଇଁ ଦଉଛି ବୁଝିପାରୁଛୁ କଣଟା ବଡ କାମ ଯେ କରିଦଉଛି ମୁଁ ବା ଏଇଟା ଫ୍ରି ଫାୟାର ଖେଳିକି ମୁଁ ବା 2.5 କୋଟି ଯାକେ ଇଏ କରିସାରିଲି ସବୁ ଦୋଷ ଏଇ ଫ୍ରି ଫାୟାର ତୁ ଫୋପାଡ଼ି ଦେଲୁ ମୋ ଫୋନ୍ ଟାକୁ ମୁଁ ତତେ ହେଲେ ଫପାଡ଼ି ଦେବି ମୋ କଥା ଶୁଣି ସାରିବୁ ତାପରେ କହିବୁ କଣ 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 କହୁଛୁ କଣ ତୋ ବାପଟି ଏଠି ଅକ୍ଳାନ୍ତ ପରିଶ୍ରମ କରିକି ତତେ ଗଣ୍ଡେ ଆଣି ଖାଇବା ପାଇଁ ଦଉଛି ପାଠ ପଢିବ ତୋତେ ଟଙ୍କାଟେ ହେଲେ ବି ତୋତେ ସାହାଯ୍ୟ ପାଇଁ ଦଉଛି ଫର୍ମ ଫିଲ୍ଅପ୍ କରିବି ତୁ ସେଠାରେ ନେଇକି ତାକୁ ଫ୍ରି ଫାୟାର ଟପ ପାଡ଼ି ଦେଲି ତୁ ଜାଣିଛୁ ଫ୍ରି ଫାୟାର ଖେଳିକି କେତେ ପିଲା ମରୁଛନ୍ତି ଖେଳଟାକୁ ଖେଳିଲା ଭଳିଆ ଖେଳ ତାକୁ ନିଶା କର ନା ନିଶା କଲେ ଜୀବନ ନେଇଯିବ ଖେଳ ବୁଝିପାରୁଛୁ କି ନାହିଁ ଯେତେ ହେଲେ ବି ସେ ଧର ଗୁରୁଜନ ଲୋକ ତାକୁ ତୁ ଆଜି ଏଇଭଳିଆ ଉପଦେଶ ଦେଲୁ ଏଇଭଳିଆ କାମଟା କଲୁ ହେଲା ଭଲ ହେଲା ମୁଁ 1000 କହିଲେ ବି ପ୍ରଥମେ ବଡ଼ କିଏ ବାପ ନା ସାଙ୍ଗ ତୋ ପାଇଁ ସେ କେତେ କର୍ତ୍ତବ୍ୟ କରୁଛନ୍ତି ଜାଣିଛୁ ଛୋଟଟେ ଥିଲା ଛୋଟରୁ ଆସିକି ଏତେ ବଡ଼ ହେଲା ପର୍ଯ୍ୟନ୍ତ ଯଦି ଖାଇଲୁନି ତୁ ସେଟା ସେ ରଖିଲା ଗୋଟେ ବନ୍ଧ ହେଇସାରନ୍ତାନି ବୁଝିପାରୁଛୁ ତ ହଁ ତୁ ଏଇଭଳିଆ ଖେଳରେ ସବୁ ପଇସା ଗୁଡ଼ା ସାରିବୁ ତା ପରିଶ୍ରମର କିଛି ମୂଲ୍ୟ ନାହିଁ କ'ଣ ମୁଁ ଭାଇରେ ମୋ କଥା ମାନ ତୁ ଆସ୍ଥାରୁ ଏ ଖେଳ ଛାଡ଼ିଦେ ବୁଝିଲି ହଉ ଭାଇ ତୋ କଥା ମାନିକି ମୁଁ ଖେଳ ଛାଡ଼ିଦେମି ମଝିରେ ଖେଳିବି କଣ କୁଳାଙ୍ଗାର ସୁଧୁରି କଣ ବାପା ତମେ ଯାଇନା ବାଗିଆ ଖେଳ ତମେ କରିଦେଇଛ ଭଲ ଯାଇନା ନା ମୁଁ ତ କଥା ସବୁ ଶୁଣୁଥିଲି ସେ ଇଟା ବାଟି କରରେ କଣ କହୁଛୁ ମୁଁ ପର ପାରିକି ନେଇକି ମତେ ଖୋବିବ ବହେ ବାପା ଏଠି ଯାଇକି କଣ କରି ଆଣି ଦଉଛି ପଇସା ପତ୍ର ଇରେ ସେ ବାଳୁ ମୁଁ ଯାଉଛି ରହି ତୁ ପଳେଇ ଯାଉଛି ବାପା ଆଗରେ ଭଲ ଧନ୍ୟରେ ପୁଅ ଗୁଡ଼ା ସବୁ ଏଇଭଳିଆ ହେବା ପାଇଁ ଦରକାର ଆଜିକୁ ପୁଅ ଜନ୍ମ ନ କରି ଝିଅ ଜନ୍ମ କରିବା ଠିକ୍ ଅବଶ୍ୟ ବାପା ମାଆ ମାନେ ମରିଯିବା ବେଳେ ଝିଅ ତ ଟେପା ଆସି ମୁହଁରେ ପାଣି ଦେଇପାରିବ ଭଲ ଭଲରେ ମୋର ତୁ ମୋର ଫ୍ରି ଫାୟାର ଯେତେ ବାଡ଼ୁଛୁ ବାଡ଼ା ବାପା ଭଲ ବାପା ବାପା ବାପା
ମୋବାଇଲଟା ଭାଙ୍ଗିଗଲା ପଇସା କି ଦଉନା ମୁଁ ମାଗେ ଦେ ମୋବାଇଲ ଠିକ୍ ଅଛି ଯେତେବେଳେ ତ ଜନ୍ମ ଦେଇଛି ଆଉ କ'ଣ କରିମି ତତେ ତ କିଛି କହିପାରିବି ନାହିଁ ଯାହା ତ କଲୁ ହଉ ତ ମୋବାଇଲ ପାଇବା ପାଇଁ ଠିକ୍ ଅଛି ସେ ପଳେଇବୁ ଆମ ସେ ଯେଉଁ ଖଟିଆ ହଁ। ତା ଯେଉଁ ମୁଣ୍ଡ ତଳେ ହଁ ତା ମୁଣ୍ଡ ତଳେ ହଁ ଅଛି- ଖଟିଆ ମୁଣ୍ଡ ତଳ ହଁ ଅଛି 5 ଟଙ୍କା ନେଇଯିବି ମୋବାଇଲ ବାଗେରେ ନେଇ ଆସିବି 5 ଟଙ୍କା ହଁ ହଉ ଠିକ ଅଛି ହଉ ଆଉ ହଉ ବାପା ତାହେଲେ ମୁଁ ଆସିଛି ହଉ ଆସିନି ହଉ ବାପା ହଉ ପାଇନି ବାପା ସତ କଥା ବାଳୁଟା ଯାହା କହୁଥିଲା ଠିକ୍ କହୁଥିଲା ମୋ ବାପା ମୋ ପାଇଁ କେତେ କଷ୍ଟ କରୁଛି ଆଉ ସେଇଟା ମୁଁ ଜାଣିପାରୁଛି ମୋବାଇଲଟା ଭାଙ୍ଗିଗଲା ସାଙ୍ଗେ ସାଙ୍ଗେ ମୋ ବାପା ପାଇଁ ମୁଁ କେତେ ଇଏ କରିଥିଲି କେତେ ମୋ ବାପାକୁ ମାନେ କୁଣ୍ଡେଇ ହବ ବୋଲି ମୋ ବାପା ପାଇଁ ମୁଁ କେତେ କଷ୍ଟ କରିଦେଇଥିଲି ଦେଖିଲା ବେଳକୁ ମୋ ବାପାକୁ ଏଇ ପଇସା ମାଗିଲି ମୋବାଇଲ ମାଗେଇମି ବୋଲି ବାପା ମୋତେ ଆଜି କାଢ଼ି ଦେଲେ ସତ୍ୟ କଥା ମୋ ବାପା ଭଳିଆ କେହି ହେବେନି ଖଣ୍ଡେ ବାପା ମିଳେ ତମମାନେ ବି ହଉ ଠିକ୍ ଅଛି ଯାହା ତ କରିଛି ଭଗବାନ ଦେଖୁଛନ୍ତି ସେ ଉପରୁ ସବୁ ଆଉ ଫଳ ଦେବେ ଆଉ हाथ धरी मोर चाली शिखेला जेते अली गाली सब सही गल बापा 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 बापा